ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 19 ତାରିଖ ସୋମବାର। ତେବେ ଚାଲନ୍ତୁ ଫଟାଫଟ ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 15,000 ଟଙ୍କାଙ୍କୁ ବୃଦ୍ଧି ହେଲା ଜନଜାତି ଛାତ୍ରୀନିବାସ ମାଟ୍ରନମାନଙ୍କ ପାରିଶ୍ରମିକ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀନିବାସଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏତଦ୍ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେହିପରି 60 ବର୍ଷରେ କାର୍ଯ୍ୟ ନିବୃତ୍ତ ହେବା ସମୟରେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆହୁରି ବଢ଼ିବ ରାତିର ତାପମାତ୍ରା, ଘନ କୁହୁଡ଼ି ନେଇ ସତର୍କତା ଜାରି। ଫେବୃଆରୀ ମାସ 9 ସରଣୁ ଆରମ୍ଭ ହେଲାଣି ଖରାର ପ୍ରକୋପ। କେବଳ ଦିନରେ ନୁହେଁ ରାତିରେ ମଧ୍ୟ ତାପମାତ୍ରା ବଢ଼ିଲାଣି। ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଆଗକୁ ରାତିର ତାପମାତ୍ରା ଆହୁରି ବଢ଼ିବ। ରାତିର ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିବ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଆଗାମୀ 6ରୁ 7 ଦିନ ଯାଏଁ ଶୀତର କୌଣସି ସମ୍ଭାବନା ନାହିଁ। ସେପଟେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଏ ନେଇ 4ଟି ଜିଲ୍ଲାକୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଡ଼ି ଚଳାଚଳ ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରାମର୍ଶ ଦିଆଯାଇଛି। ପୁରୀ ଏୟାରପୋର୍ଟ ପାଇଁ ଟେଣ୍ଡର ଦେଲା ଇଡ଼କୋ, 3 ବର୍ଷରେ ପୁରୀକୁ ମିଳିବ ବିମାନ ସେବା। ଖୁବ୍ ଶୀଘ୍ର ପୁରୀ ଶ୍ରୀକ୍ଷେତ୍ରରୁ ବିମାନ ସେବା ପାଇପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ପିପିପି ମୋଡ଼ରେ ମୋଟ 2,203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ଦେଇଛି ଇଡ଼କୋ। ଆସନ୍ତା 3 ବର୍ଷ ମଧ୍ୟରେ ପୁରୀର ବିମାନ ବନ୍ଦର କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଆସନ୍ତା 21 ତାରିଖରୁ ଅନଲାଇନ୍ରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ 21 ଏପ୍ରିଲରେ ଏହି ଟେଣ୍ଡର ଖେଳାଯିବ। ତେବେ ପୁରୀ ଶ୍ରୀକ୍ଷେତ୍ରରେ ବିମାନ ବନ୍ଦର ନିର୍ମାଣ ପରେ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏଥିରୁ ଅନୁମାନ କରାଯାଉଛି। କୃଷକ ସାଥୀଙ୍କୁ ମିଳିବ 18,000 ଟଙ୍କା ସହାୟତା ରାଶିରେ ବୃଦ୍ଧି କଲେ ସରକାର। କୃଷକ ସାଥୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି କୃଷକ ସାଥୀଙ୍କ ସହାୟତା ରାଶିରେ ବୃଦ୍ଧି ହେବା ନେଇ ସରକାର ଘୋଷଣା କରିଛନ୍ତି। କୃଷକ ସାଥୀମାନଙ୍କ ସହାୟତା ରାଶି ବାବଦରେ ମିଳୁଥିବା ରାଶିକୁ ବାର୍ଷିକ 12,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପଛିଲା ଭାବେ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସରକାରଙ୍କ ଏହି ଘୋଷଣାରେ ରାଜ୍ୟର 13,600 କୃଷକ ସାଥୀ ଉପକୃତ ହୋଇପାରିବେ। 15 ଜିଲ୍ଲାର 73ଟି ଆମ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ରାଜ୍ୟର 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡ ସ୍ତରୀୟ ଡାଇଲିସିସ୍ ସେଣ୍ଟର ଲୋକାର୍ପଣ କରିବା ସହିତ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ IVRS ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲାରେ 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 7ଟି, ସମ୍ବଲପୁର ଜିଲ୍ଲାରେ 4ଟି, ଢେଙ୍କାନାଳ ଜିଲ୍ଲାରେ 4ଟି, କେନ୍ଦୁଝର ଜିଲ୍ଲାରେ 6ଟି, ଝାରସୁଗୁଡ଼ା ଜିଲ୍ଲାରେ 2ଟି, ଜଗତସିଂହପୁର ଜିଲ୍ଲାରେ 4ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି, ମୟୂରଭଞ୍ଜ ଜିଲ୍ଲାରେ 9ଟି, ଗଞ୍ଜାମ ଜିଲ୍ଲାରେ 13ଟି, କଳାହାଣ୍ଡି ଜିଲ୍ଲାରେ 4ଟି, ରାୟଗଡ଼ା ଜିଲ୍ଲାରେ 4ଟି, ନୂଆପଡ଼ା ଜିଲ୍ଲାରେ 2ଟି, ମାଲକାନଗିରି ଜିଲ୍ଲାରେ 2ଟି ଓ କନ୍ଧମାଳ ଜିଲ୍ଲାରେ 3ଟି ଏହିପରି ସମୁଦାୟ 73ଟି ରୂପାନ୍ତରିତ ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ନିର୍ବାଚନ ପୂର୍ବରୁ ମହଙ୍ଗା ହେଲା ରସୁଣ, 550 ଉପରେ ପହଞ୍ଚିଲା ଦର। ନିର୍ବାଚନର କିଛି ସମୟ ପୂର୍ବରୁ ରସୁଣ ଦର ଲୋକମାନଙ୍କୁ କନ୍ଦାଉଛି। ରସୁଣ ଦର ବଢ଼ିବା ନେଇ ଏକ ରେକର୍ଡ ସୃଷ୍ଟି ହୋଇଛି। ବର୍ତ୍ତମାନ ପିଆଜ ଦର ରିଟେଲ ମାର୍କେଟରେ 30ରୁ 40 ଟଙ୍କା ଭିତରେ ଚାଲିଥିବା ବେଳେ ରସୁଣ ଦର ବର୍ତ୍ତମାନ 550 ଟଙ୍କା ଉପରେ ପହଞ୍ଚିଛି। ଗୋଦାମମାନଙ୍କରେ ମଧ୍ୟ ରସୁଣ କିଲୋ ପିଛା 350 ଟଙ୍କା ଉପରେ ରହିଛି। ରସୁଣର ବଢ଼ୁଥିବା ଦାମ ସାଧାରଣ ଲୋକଙ୍କ ରୋଷେଇରେ ପ୍ରଭାବ ପକାଉଛି। ସେହିପରି ରେଷ୍ଟୁରାଣ୍ଟ ମାଲିକମାନଙ୍କ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିଥିବା ଦେଖାଦେଇଛି। ଲୋକସଭା ନିର୍ବାଚନ 2024 ବିଜେପି ଜାରି କଲା ଏହାର ଥିମ୍ ସଙ୍ଗ ଭିଡ଼ିଓ। ଲୋକସଭା ନିର୍ବାଚନ 2024 ଲାଗି ଭାରତୀୟ ଜନତା ପାର୍ଟି ପୁରା ନିର୍ବାଚନ ମୋଡ଼ରେ ଆସିଯାଇଛି। ଦଳର ଥିମ୍ ସଙ୍ଗ 18 ଫେବୃଆରୀ ରବିବାର ଦିନ ଜାରି ହୋଇଛି। ଏହି 6 ମିନିଟର ଭିଡ଼ିଓରେ ମୋଦି ସରକାରଙ୍କ ଉପଲବ୍ଧି ସାବିଲ ହୋଇଛି। ବିଜେପିର ଥିମ୍ ସଙ୍ଗକୁ ପାର୍ଟିର ଆଧିକାରିକ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି।
एही थीम सॉन्ग रो टाइटल रहिछि एक बार फिर मोदी सरकार। एही 6 मिनट रो वीडियो रे अधिक थरो प्रधानमंत्री को मोदी चेहरा उपरे ही फोकस करा जाइछि। जून जाए वृद्धि हला बीजेपी राष्ट्रीय अध्यक्ष जेपी नड्डा को कार्यकाल, बढ़िला भारतीय जनता पार्टी राष्ट्रीय अध्यक्ष जेपी नड्डा को कार्यकाल अवधि, आसंता जून जाए तांको कार्यकाल अवधि को वृद्धि करा जाइछि। ए ने रविवार बीजेपी पक्षरु एक विज्ञप्ति प्रकाश करा जाई सूचना दिया जाइछि। सूचना थाउ कि बीजेपी राष्ट्रीय अध्यक्ष जेपी नड्डा को कार्यकाल वृद्धि निष्पत्ति नै गत जनवरी मास रे केंद्र गृहमंत्री तथा बीजेपी चाणक्य अमित शाह घोषणा करथिले। आउ रविवार तांकर एही निष्पत्ति को बीजेपी जातीय परिषद मंजूर प्रदान करिछंती। 434 रन रो बड़ व्यवधान रे जितिला भारत, इंग्लैंड रो लज्जाजनक पराजय। राजकोट ठारे चालिथिबा इंग्लैंड विपक्ष तृतीय टेस्ट रे भारत एक बड़ विजय हासिल करिछि। इंग्लैंड को 434 रन रो बड़ व्यवधान रे परास्त करी टीम इंडिया एक नुआ रेकर्ड स्थापन करिछि। उभय बैटिंग और बॉलिंग रे भारत उच्चकोटीर प्रदर्शन करबा फल रे दल एही मैच रे जितिबा सह सीरीज रे 2-1 रे आगुआ रहिछि। निर्वाचन रे मिथ्या अभिजोग कले नियाजीव कार्यानुष्ठान सूचना जारी कले भारतीय मुख्य निर्वाचन कमिशनर। आउ दिन केईटा परे 2024 साधारण निर्वाचन हेबाकू जाउछि, एहा को नै निर्वाचन कमिशन को पक्षरु व्यापक प्रस्तुति करा जाउछि। सही परे निर्वाचन संपर्क रे गोटिए परे गोटिए निर्देश जारी करा जाउछि। एहारि मध्य रे भारतीय मुख्य निर्वाचन कमिशनर राजीव कुमार को एक विवृति सामना को आसिछि। तबे निर्वाचन आसिले गोटिए राजनैतिक दल अन्य राजनैतिक दल बा प्रार्थी को विरोध रे अभियोग करबा एक साधारण कथा होइथाय, किंतु एणिकी कोनोसी कारणरु मिथ्या अभियोग आनिले दृढ़ कार्यानुष्ठान नियाजीव बोली भारतीय मुख्य निर्वाचन कमिशनर राजीव कुमार एक विवृति रखिछन्ति। मुख्य निर्वाचन कमिशनर कहिछन्ति जे जदि केही कोनोसी राजनैतिक दल किंवा प्रार्थी कर्मी को विरोध रे अभियोग आनुछन्ति ताहा आमे ग्रहण करी प्रतिपक्ष को जवाब तलब करुछु, सेथिरे सत्यता थिले कार्यानुष्ठान होउछि, किंतु जदि केही निजर व्यक्तिगत अबा राजनैतिक स्वार्थ पई कहा विरोध रे मिथ्या भीतिहीन अभियोग करुछन्ति ताहाले तांको विरोध रे कार्यानुष्ठान नियाजीव। इतिहास रचिला भारत, प्रथम थर ब्याडमिंटन एशिया टीम चैंपियनशिप टाइटल जीतिला महिला टीम। ब्याडमिंटन रे स्वर्णाक्षर जोड़ी भारत, प्रथम थर ब्याडमिंटन एशिया टीम चैंपियनशिप टाइटल जीति भारतीय महिला ब्याडमिंटन टीम। ब्याडमिंटन एशिया टीम चैंपियनशिप टूर्नामेंट रे भारतीय महिला टीम प्रथम थर पई फाइनल रे प्रवेश करथिबा बेले प्रथम थर पई टाइटल विजेता हबार सौभाग्य अर्जन करिछि। फाइनल रे भारतीय महिला ब्याडमिंटन टीम प्रतिपक्ष थाईलैंड को 3-2 रे परास्त करी प्रथम थर स्वर्ण पदक हासिल करिवार विरल सौभाग्य लाभ करिछि। बाहाघर सीजन पई पढ़िला सुना और रूपा दर, जानंतु ओडिसा रे केते रहिछि मूल्य। वर्तमान देश रे जारी रहिछि बाहाघर सीजन, फल रे बाजार रे सुना दर वृद्धि पाइथिबा देखिबा को मिलिछि। विभिन्न स्थान रे विभिन्न दर रहिथिबा बेले सबु शहर रे किछि किछि सुना दर वृद्धि पाइछि। आजि भारतीय बाजार रे 22 कैरेट सुना 10 ग्राम प्रति 57,200 टंका रहिथिबा बेले 24 कैरेट सुनार मूल्य 10 ग्राम प्रति 62,400 टंका रहिछि। सेहिपरि देशर प्रमुख शहर मानक रे भी सुना दर रे सामान्य परिवर्तन होइछि। सेहिपरि आजि भारतीय बाजार रे रूपा किलो प्रति 6,500 टंका रहिछि। सेहिपरि ओडिसार राजधानी भुवनेश्वर रे आजि 22 कैरेट ओ 24 कैरेट सुनार मूल्य 10 ग्राम प्रति यथाक्रमे 57,200 टंका ओ 62,400 टंका रहिथिबा बेले आजि रूपा दर किलो प्रति 78,000 टंका रे पहुँचिछि।